हेलो गाइस, जय श्री राम। केମିତି ଅଛନ୍ତି ଆପଣ ମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି କାଗଜ ଫୁଲ ଦେଖିକି ଆପଣ କିଛି ଭାବୁଛନ୍ତି କି ମୁଁ ଫୁଲ ତୋଳିବାକୁ ଆସିଛି? ନା, ଆକ୍ଚୁଆଲି ମୁଁ ଫୁଲ ତୋଳିବା ପାଇଁ ଆସିନି। ଚାଲନ୍ତୁ ଆପଣମାନଙ୍କୁ ଆଜି ମୁଁ ଗୋଟେ କାଗଜ ଫୁଲର ବଢ଼ିଆ ରେସିପି ବନେଇ ଶିଖେଇବି। ତ ଆକ୍ଚୁଆଲି ଏଇଟା ହେଉଛି ଆମର ଥାଇଲାଣ୍ଡର ଗୋଟେ ସ୍ପେଶାଲ ଡିଶ୍, ଯେଉଁଟା ମୋତେ ବହୁତ ମାନେ ଦେଖିଥିଲି ୟୁଟ୍ୟୁବରେ ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଥର ଟ୍ରାଏ କରିବା। ଆମର ଏଠି କାରଣ ଏଠି ଓଡ଼ିଶାରେ କି ଇଣ୍ଡିଆରେ ପ୍ରାୟତଃ ବନେ ନା। ତ ସେଥିପାଇଁ ଆମେ କ'ଣ କରିବା, କାଗଜ ଫୁଲର ପ୍ରଥମେ ଯେଉଁ ଫୁଲଟା ତୋଳି ସାରିଲା ପରେ ତା ମଝିରେ ଯେଉଁ ଫୁଲଟା ଥାଏ ସେଇଟାକୁ ବାହାର କରିଦେବା। ତା ଦେହରେ କଞ୍ଚା ଲଙ୍କା, ଅଦା, ଟିକେ ଜିରା ପକେଇକି ଛେଚି ସାରିଲା ପରେ ତାପରେ ଏଠି ଆମେ ବେସନରେ ଆକ୍ଚୁଆଲି ଗୋଟେ କର୍ଣ୍ଣଫ୍ଲାୱାରରେ କରାହୁଏ। ଆପଣମାନେ କର୍ଣ୍ଣଫ୍ଲାୱାର କରିପାରିବେ। କର୍ଣ୍ଣଫ୍ଲାୱାର ଯଦି ନଥିଲା ତ ଆମେ ହେଉଛୁ ଇଣ୍ଡିଆ ଲୋକ, ଯୁଗାଡ଼ୁ ଲୋକ, ସେଥିପାଇଁ ମୁଁ ବେସନରେ ବନେଇ ଦେଇଛି। ତାପରେ ତାକୁ ଗୋଳେଇ ସାରିଲା ପରେ ତାପରେ ଆମେ ଏଠି କ'ଣ କରିବା, ଫୁଲଟାକୁ ଯେମିତି ପକୋଡ଼ା ଛଣା ହୁଏ କଖାରୁ ଫୁଲ ପିଠଉ ସେଇ ଟାଇପ୍ର ତାକୁ ଆମେ ତେଲରେ ପକାଇବା। ତାପରେ ଦେଖନ୍ତୁ ଏଠି କେତେ ଗୋଲ୍ଡେନ୍ ମାନେ ବ୍ରାଉନ୍ ହେଇଯାଇଛି ସୁନ୍ଦର ସେ। ଆକ୍ଚୁଆଲି ଏଇଟା ପିଙ୍କ କଲର୍ ଦେଖାଯିବ ଯଦି କର୍ଣ୍ଣଫ୍ଲାୱାର ବନେଇବେ, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ତାପରେ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା ଆପଣମାନଙ୍କୁ। ତାପରେ ମୁଁ ଏଠି ଟ୍ରାଏ କଲି, ଭାବିଥିଲି ଭଲ ଲାଗିବନି, କିନ୍ତୁ ୟମି ଆଣ୍ଡ ଟେଷ୍ଟି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଆଉ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।